ସମ୍ମାନୀୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ପ୍ରଧାନ ଶିକ୍ଷୟିତ୍ରୀ, ପୂଜନୀୟ ପୂଜନୀୟ ଗୁରୁଜୀ ଗୁରୁମା ବୃନ୍ଦ ଓ ମୋର ଆଦରଣୀୟ ଛୋଟ ବଡ଼ ସହପାଠୀ ସହପାଠିନୀ ମାନେ, ଆଜି ପବିତ୍ର ସ୍ୱାଧୀନତା ଦିବସ। ଆମମାନେ କ'ଣ ପାଇଁ ସମବେତ ହୋଇଛେ ତା ପ୍ରାୟ ସମସ୍ତଙ୍କୁ ଜଣା ଅଛି। ମୋତେ ଏ ବିଷୟରେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ପବିତ୍ରତା ସ୍ୱାଧୀନତା ଦିବସ। ଏ ବିଷୟରେ କିଛି ଶୁଣିଲା ବେଳେ ଆମମାନଙ୍କୁ ସତ ବାସ୍ନା ଉଠୁଥିବ। ଆମେ କ'ଣ ଆଗରୁ ପରାଧୀନ ଥିଲୁ? ହଁ, ଆମେ ଇଂରେଜମାନଙ୍କ ହାତରେ ପରାଧୀନ ଥିଲୁ। ସେ ଆମକୁ ଦୀର୍ଘ 200 ବର୍ଷ ବନ୍ଧୁକର ମୁନରେ ପରାଧୀନ କରି ରଖିଥିଲେ। ଯେଉଁ ଦେଶ ପ୍ରେମିକ ବଳିଦାନ ତ୍ୟାଗ ସକାଶେ ଇଂରେଜମାନେ 1947 ମସିହା ଅଗ୍ରହଣ ମାସ 14 ତାରିଖରେ 7ଟାରେ ଏତେ ପାର ହୋଇ ରାତି ରାତି ଆମ ଦେଶ ପଳାୟନ କଲେ ଏବଂ 1947 ମସିହା ଅଗଷ୍ଟ 15 ତାରିଖ ଆମ ଦେଶକୁ ସ୍ୱାଧୀନତା ଦିବସ ରୂପେ ପାଳନ କଲେ। ଦୀର୍ଘ 77 ବର୍ଷ ହେଲାଣି ଏହି ଦିବସ ଆମେମାନେ ପାଳନ କରି ଆସୁଅଛେ। ସେ ମହାମହିମା ଦେଶପ୍ରେମୀ ନିଜ ଉତ୍ସର୍ଗୀକୃତ କରିଥିବା ମହାପୁରୁଷ ମାନେ ହେଲେ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସୁଭାଷ ବୋଷ, ବାଜି ରାଉତ, ଏପରି ଅନେକଙ୍କ ଆଗରେ ଆମେ ସଦା ନତମସ୍ତକ ରହିବା ଉଚିତ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ବନ୍ଦେ ଭାରତ ମାତା।